ପ୍ରଦର୍ଶକ ମଦ ସାମ୍ରାଜ୍ୟରୁ ଜବତ ହୋଇଛି ବିରା ବିରା ଟଙ୍କା ବଲାଙ୍ଗୀରରେ ଗଣା ସରିଲାଣି 140 କୋଟି ଟଙ୍କା ଗଣା ଆଉ ଦୁଇ ଦିନ ଲାଗିବ ବାକି ଅଛି ଆଉ 74 ବ୍ୟାଗ୍ର କାଉଣ୍ଟିଂ ଆଜି ପଞ୍ଚମ ଦିନରେ ବି ଚଢ଼ାଉ ଜାରି ରାଜ୍ୟରେ ଛିମୁନି ମୁଖ୍ୟମନ୍ତ୍ରୀ ଅଙ୍କ ଆସନ୍ତାକାଲି ସୁଦ୍ଧା ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜସ୍ଥାନ ମଧ୍ୟପ୍ରଦେଶ ଓ ଛତିଶଗଡ଼ ପହଞ୍ଚିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଧାନସଭା ବୈଠକ ପରେ ନାଁରେ ବାଜିପାରେ ମୋହର ଆସନ୍ତା ଦୁଇ ଦିନରେ 2 ଡିଗ୍ରୀ କମିବ ତାପମାତ୍ରା କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାଣିପାଗ ବିଭାଗର ପୂର୍ବାନୁମାନ ପାଗ ବଦଳିବା ସହ ରାତିରେ ବଢ଼ିବ ଶୀତ କୋରାପୁଟରେ ରାତିବେଳା ସର୍ବନିମ୍ନ 10 ଡିଗ୍ରୀ ପାରଦ ଆଜିଠାରୁ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଡରବାନରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ 2020 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବ ନେଉଛନ୍ତି ଦଳର ନେତୃତ୍ୱ